ନମସ୍କାର, ପୁଣି ଆଜି ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ତିଆସି ଚଣା ଚିଲି କ୍ରିସ୍ପି ବନେଇବି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତିଆସି ଚଣାକୁ ଆମେ ପଖାଳ ଭାତ କିମ୍ବା ଗରମ ଭାତରେ ସହ ଖାଇପାରିବା। ଆଶା କରୁଛି ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନେବେ। ପ୍ରଥମେ ଏଠି ମୁଁ ତିଆସି ଚଣାକୁ ସିଝେଇବି, ତେଣୁ କରିକି ଆଗ ତିଆସି ଚଣାକୁ ମୁଁ ଏଠି ବତୁରେଇ ନେଇଥିଲି। ଦେଖନ୍ତୁ, ଭଲ ଭାବରେ ଏଠି ତିଆସି ଚଣା ବତୁରି ଯାଇଛି। ଏହାକୁ ମୁଁ ଗୋଟେ ସିଟି ଦେଇକି ସିଝେଇ ଦେବି। ତିଆସି ଚଣା ସିଝେଇବା ପାଇଁ ଏଥିରେ ମୁଁ ଅଳ୍ପ ହଳଦୀ ଟିକେ, ଲୁଣ ଟିକେ ଦେଇକି ଏହି ଚଣାକୁ ସିଝେଇକି ରଖିନେବି। ଏଠି ଗୋଟେ ସିଟି ମୁଁ ଦେଇଦେବି। ଗୋଟେ ସିଟି ଦେଇଦେଲେ ତିଆସି ଚଣା ପରଫେକ୍ଟ ଠିକ୍ସେ ସିଝିଯିବ। ତାପରେ ଏଠି ତିଆସି ଚଣା ଚିଲି ବନେଇବା ପାଇଁ ଏଠି ମୁଁ ପ୍ରଥମେ ତେଲ ଗୋଟେ ଚାମଚ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଏଠି ଦେଖିପାରୁଥିବେ, ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ, ରସୁଣକୁ ଏକଦମ ଛୋଟ ଛୋଟ ପିସ୍ର କାଟିକି ନେଇଥିଲି। ଏହିସବୁକୁ ମୁଁ ଏକାଥରେ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ଆମେ ଯେତେବେଳେ ଚିଲି ବନେଇଥାଉ, ବେଶୀ ଆମେ ଏଇଟାକୁ ସିଝେଇବାନି। କମ୍ କମ୍ ଟିକେ ହାଲକା ତେଲରେ ଯେମିତି ଫ୍ରାଏ ହେବ, ସେମିତି ଆମେ ଟିକେ ସିଝେଇବା। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡକୁ ସବୁ ଦେଇଦେବି। ଗୋଟେ ମିନିଟ୍ ତାକୁ ଭଲସେ ପୁରା ଫ୍ରାଏ କରିଦେବି। ତାପରେ ସେଥିରେ ମୁଁ ତିଆସି ଚଣାକୁ ଦେଇଦେବି। ଦେଖିପାରୁଥିବେ, ତିଆସି ଚଣା ବି ଏକଦମ ଗୋଟି ଗୋଟି ହେଇକି ଅଛି। ତିଆସି ଚଣାକୁ ଏଠି ମୁଁ ଭଲସେ ପୁରା ସେଇ ମସଲାରେ ଟିକେ ଭଲରେ ଫ୍ରାଏ କରିନେବି। ଟିକେ ଭଲରେ ଫ୍ରାଏ ହୋଇଗଲା ପରେ ସେଥିରେ ମୁଁ ଚାଟ୍ ମସଲା ଅଳ୍ପ ଟିକେ ଦେଇଦେବି। ଚାଟ୍ ମସଲା ଦେଲେ ଭଲ ସ୍ୱାଦ ବି ଆସିବ, ଖାଇବା ପାଇଁ ବି ଭଲ ଲାଗିବ, ବାସ୍ନା ବି ଭଲ ଆସିବ। ତିଆସି ଚଣା ଏଠି ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ତିଆସି ଚଣା ଚିଲି କ୍ରିସ୍ପି ପ୍ରସ୍ତୁତି ହୋଇଯାଇଛି। ଆଜିର ରେସିପିଟା ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ କରିନେବେ। ଆଜିର ରେସିପିଟା ତ ଆପଣମାନଙ୍କ ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।